ସେ ଆପେଲ ଆଣିବ ମୁଁ ଖାଇବି। ବରା ହଁ ବରା ତ ମୋର ପ୍ରିୟ। ହଁ ଆଜି ରାତିକି ବରା ଆଣିବା। ଆଚ୍ଛା ହଉ। ଆଉ ଆଉ କ'ଣ ଖାଇବ କହ? ବରା ଆପେଲ ଆଉ କ'ଣ? ଅଙ୍ଗୁର ଅଙ୍ଗୁର କଳା ଅଙ୍ଗୁର ଆଣିଲେ ଭଲ। ଆଉ ଆଉ ଯେଉଁ ଧଳା ଅଙ୍ଗୁର ଆଣିଲେ ବାନ୍ଧିବ। ମିଠା ଅଙ୍ଗୁର ଆଣିଲେ ଭଲ। ତା କେତେ ବର୍ଷ ହେଇଗଲା? 85। ହେ ହଉ ପାଗଳ ନା ଭତ୍ତା କିନ୍ତୁ ଦେଉନି ବେଶୀ। 81 ଭଳିଆ ହେଇଥିବ। ହଁ 81। ଆଗକୁ 85 85 କହୁଛୁ। ଆମ ସେଠି ଯେଉଁ 81ର ଲୋକ ବି ପୁରା ଆସିକି ସାଇକେଲ ଚଲେଇ ପୁରା ମୁଁ ହାଟପୁର ଆସିକି ହାଟପୁର ଦେଖିନା ହେବନି କମ୍ପା ନାହିଁ। ଆସିକି ତାପରେ ସେ ବୋଉ ବାପ ନେଇଗଲେ। ବୋଉ ସେ ମଣି ଆଉ ମାଆକୁ ତୁ ଲଭ୍ ମ୍ୟାରେଜ କରିଛୁ ନା ଆରେଞ୍ଜ ମ୍ୟାରେଜ? ଲଭ୍ ନୁହେଁ ତ ଭଲ ପାଇକି ବାହା ହେଇଛୁ କାଳେ ମାଆକୁ। ଗାଡ଼ିଟା ବୋଲି ତାକୁ ହଁ ତୁ ତ ଲଭ୍ କରିଥିଲୁ ତାକୁ। ଆଉ ବାହା ବୋଲି ମନା କରିଥାନ୍ତେ ଏ ଗଜା ମା ଥିଲା ଭୋଜନ ତାକୁ ସେ ଧରା ପକେଇଥିଲି ଟଙ୍କା ଉଠେଇଲାଣି ସେ ପାଣି କାଢ଼ୁଛି କୁଅରୁ। କ୍ୟାମେରାକୁ ଅନେଇ କହ କି ବାହାଟା ଭାଙ୍ଗିବ। ହଁ ଆଉ ତୁ କୋଉ ଝିଅକୁ ଭଲ ପାଇନୁ ନା ଛୋଟବେଳେ? ମୁଁ ଭୋଗ ବାହା ହଁ ଭୋଗ ତୁ ଡାଇରେକ୍ଟ ବାହା ହେଲୁ କାହାକୁ ଭଲ ପାଇନୁ? ସେ ସମୁଦ୍ର ଡଙ୍ଗା ପାର ହେବି ମୋ କପାଳଟା ଏତେ ଦାମ ଦେଇକି ମୋ ବାପ ସବାଇ କରି କରିଥିଲା। ସାଇକେଲରେ ଗଲି କାହିଁକି ସାଇକେଲ ଆଉ ସବାଇ କରିକି ନାଇଁ ମେଘ ଆଇଲାଣି ଆଉ ମେଘ ଆସିଗଲା। ମୋ ଶଳା ବଡ଼ ଶଳା ଯେ ସେଇ ସାଇକେଲ ଘିରିକି ଆସିଥିଲା ମୋତେ ବଡ଼ ନାକୁ ସାଇକେଲ ଆଉ ତୁ ପ୍ରସେସନ୍ କରିକି ଯାଇନୁ? ସେ ଆଉ ଧାନ କରୁଛ ସାଇକେଲରେ ବାହା ହେଇକି ତାକୁ ଭଲ ପାଇ ବାହା ହେଇଛୁ। ଆମ ଆଣିଥିଲା କ'ଣ ଯୌତୁକ ଆଣିଥିଲା? ଆଉ ତୋ ରିସେପସନ୍ରେ କ'ଣ ସେ ବାପ ଆସିଥିଲା କ'ଣ ମୁଁ ତୁ ଜାଣିନୁ? ଗାଁ ଲୋକ କ'ଣ ଖାଇଥିଲେ ତୁ ମନେ ନାହିଁ? ମୋ ମନରେ ଏତେ ସେ କରୁଥିଲା କିନ୍ତୁ ମୋ ହେଲା ମୋ ବାପ ମୋତେ ସାଇକେଲ ନେଇକି ବାହା କରିକି ଆଣିଛି। ମୁଁ ମୋ ପୁଅ ଦୁଇଟାକୁ ସବୁ ପାଣି ଚଢ଼େଇବି ଏଇ ଗେଞ୍ଜିଟା କିଏ ଦେଲା ତତେ? ବଢ଼ିଆ ଲାଗୁଛି। ମୁଁ ଦେଇଥିନି ଏଇଟା ମୁଁ ଦେଇଥିନି। ଆଉ ତତେ ବଢ଼ିଆ ମାନୁଛି ଆଉ ପୁରା ହିରୋ ଭଳିଆ ଲାଗୁଛୁ।